ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲ ଟିକେ ଲାଇକିଂ ସବସ୍କ୍ରାଇବ୍ କରନ୍ତୁ। ତ ବେସିକାଲି 1 BHK 2 BHK ଫ୍ଲାଟ୍ ହଉ, ତ ସେଥିରେ ରିକ୍ୱାୟାରମେଣ୍ଟ ହୁଏ, ଯେଉଁଟାକି ଆମର ୱାଟର ସପ୍ଲାଏ ପାଇଁ ଯେଉଁ ମଟରଟା କ୍ରମ୍ପଟନ୍ 1 HP ହେଭେଲ୍ସ ଫିନୋଲେକ୍ସ ସବୁଠାରୁ ଯେଉଁଟାରେ ବି ଆପଣ ଆଣିପାରିବେ। ତ ଜିନିଷଟା ଆପଣଙ୍କୁ ବହୁତ ସେଫ୍ଟି ଫିଲ୍ ହେବ, ଆପଣଙ୍କର ଟ୍ୟାପ୍ରେ ହଉ, କିଚେନ୍ରେ ହଉ, ୱାସରୁମ୍ରେ ହଉ, ଏନିଥିଙ୍ଗରେ। ତ ଆପଣଙ୍କୁ ଏଇଟା ସବ୍ଜି ବଗେରା ପାଇଁ ଏଇଟା ବହୁତ ଇଜି ହେବ, କିମ୍ବା ଗାଡ଼ି ୱାଶ୍ କରିବା ପାଇଁ। ତ କ୍ରମ୍ପଟନ୍ର ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ମୁଁ ତୁମକୁ ସଜେସନ୍ ଦେ, ଯେଉଁଟା ମୋ ତରଫରୁ ମୁଁ ଭାବୁଛି ସଜେସନ୍ ଉଚିତ ହେବ କି ନାହିଁ ମୁଁ ଆପଣମାନଙ୍କ ପାଇଁ ଜାଣିନି। ତ ଏଇଟା ମିନି ସମୁଦ୍ରର ଯେଉଁଟା ଆମର ଏଇଟା 1 HP କ୍ରମ୍ପଟନ୍ର, ତ ଏଇଟା ଆଉଟପୁଟ୍ ରେଜଲ୍ଟ ବହୁତ ଅଛି, ରେଟିଂ ବି ଭଲ ଅଛି ୟାର ମାର୍କେଟରେ। ତ ଆପଣମାନେ ତ ଏଇଟା ଆପଣମାନେ ଦେଖିପାରୁଥିବେ, ତା ସିରିଏଲ୍ ନମ୍ବରଟା ରହୁଛି ଡିସ୍କ୍ରିପ୍ସନ୍ରେ ଯେଉଁଟା ଲେଖା ହେଇଛି। ତ ଏଇଟା ହେଉଛି ମେଡ୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟଟା କ୍ରମ୍ପଟନ୍ର। ଆଉଟପୁଟ୍ ତ 1 HP, ହଁ ଇନପୁଟ୍ ଆଉଟପୁଟ୍ ଦୁଇଟାକୁ 1 HP ପଳେଇ ଆସିବ ୱାଟର୍ ସପ୍ଲାଏଟା। ଆଉ ବାକି ଏଇଟା ଆପଣ ତ ଜାଣିଥିବେ 220 V AC 50 HZ, ବାକି ଆଉ QR କୋଡ଼ ବି ସ୍କାନ୍ ରହୁଛି, ଯେଉଁଟା ଆପଣମାନେ ଏନି ପ୍ରଡ଼କ୍ଟ ଯେଉଁଟା ବି ଆପଣ ଗୋଟେ ଖରିଦିଅନ୍ତୁ ଦୁନିଆରେ, ତ ସେଇଟାକୁ ଆପଣଙ୍କୁ QR କୋଡ଼ ରହୁଛି, ବାର୍ କୋଡ଼ ରହୁଛି, ସବୁ ସ୍କାନ୍ କରିକି ଦେଖନ୍ତୁ ଆଣନ୍ତୁ, କାରଣ ସେସବୁ ସ୍କାନ୍ କରିବା ନିହାତି ଦରକାର, ପ୍ରଡ଼କ୍ଟ ଆଜିକାଲି ଡୁପ୍ଲିକେଟ୍ ରହୁଛି। ତ ଆପଣମାନେ ଦେଖନ୍ତୁ ଆପଣମାନଙ୍କର ଟାଇମ୍ ଆଜିକାଲି ଅଫିସିଆଲି କାମ କରୁଛନ୍ତି କିମ୍ବା ଯେଉଁମାନେ ଗାଁରେ ବି କାମ କରୁଛନ୍ତି, ତାଙ୍କମାନଙ୍କ ପାଖରେ ଟାଇମ୍ ବହୁତ କମ୍ ରହୁଛି। ତ ଆପଣମାନେ ଟ୍ୟୁବ୍ୱେଲ୍ ଚାପୁଛନ୍ତି, ପାଣି ଆଣୁଛନ୍ତି, ସବୁକିଛି ଗଛରେ ଦିଅନ୍ତୁ କିମ୍ବା ଯେଉଁଠି ବି ଦିଅନ୍ତୁ, ଟଏଲେଟ୍ ଯାଆନ୍ତୁ କିମ୍ବା ଗାଡ଼ି ୱାଶ୍ କରନ୍ତୁ, ଇଫ୍ ଏନିଥିଙ୍ଗ ଯାହା ବି ଆପଣ କରୁଛନ୍ତି, ତ ଆପଣଙ୍କ ପାଖରେ ଟାଇମ୍ ସେଠି ୱେଷ୍ଟ ହେଇଯାଉଛି। ତ ଆପଣ ମଟର ଲଗାଇଦେଲେ, ପାଇପ୍ ଫିଟିଂ କରିଦେଲେ ଆପଣଙ୍କର କିଛି ଟେନସନ୍ ନାହିଁ, ତ ଆରାମସେ ସବୁ କାମ ଇଜିଲି ହେଇପାରିବ। ଟେକ୍ନୋଲୋଜି ଜିନିଷରେ ଆମ ପାଖରେ ଦେଖ, ଡିଜିଟାଲ ହିସାବରେ ଟେକ୍ନୋଲୋଜି ଯେତେ ଡିଜିଟାଲ ହେଉଛି, ଯେତେ ଆଗଉଛି, ତାଙ୍କ ପାଖରେ ସମୟ ବହୁତ ବାହାରୁଛି। ତ ଆମେ ସମୟଟାକୁ ନଷ୍ଟ ନ କରିକି ଉପଯୁକ୍ତ ବିନିଯୋଗ କଲେ ଆଉଟପୁଟ୍ ଭଲ ଆସେ। ତ ଆମେ ବି ବକ୍ସ ଟିକେ ଓପନ୍ କରିକି ଦେଖିବା, ତ ଏଇଟା ଦେଖିପାରୁଥିବେ ତା'ର ଆଉଟପୁଟ୍ଟା, ଯେଉଁଟାକି ଥ୍ରେଡ୍ ସିଷ୍ଟମ୍ ରହୁଛି, ବ୍ଲକେଜ୍ ହେବନି ବୋଲି। ତ ତା ପାଖ ଭିତରେ ଗୋଟେ ବେଲ୍ ଟାଇପ୍ର ରହୁଛି, ଏଇଟା ଇନପୁଟ୍ଟା, ଇନପୁଟ୍ର ଅଲରେଡ଼ି ଭେଲ୍ ଫିଟିଂ ହେଇକି ଅଛି, ତ ଏଇଟା ଆପଣ ଦେଖିପାରୁଥିବେ ତା'ର ଏୟାର୍ ନଟ୍ଟା। ତ ଆରାମସେ ଆମେ ଦେଖିପାରୁଥିବେ ଏଇଟା ଛୋଟ ଇୟର୍ଟା ଯେଉଁଟା ଦେଇଛି, ଫେଜ୍ ନ୍ୟୁଟ୍ରାଲ ଆର୍ଥିଂଟା ଯେଉଁଟା ଭିତରେ ଅଛି, କାପାସିଟର ଅଲରେଡ଼ି କନେକ୍ଟ ଅଛି। ତ ଆମେ ତାକୁ କ'ଣ କରିବା, ଆମେ ତାକୁ ଉପାୟ, ଏଇଟା ତା ଫ୍ୟାନ୍ଟା ଆମେ ତାକୁ ଓପନ୍ କରିକି କ'ଣ କରିବା, ଏ ୱେୟାର୍ଟାକୁ କାଢ଼ିଦେବା, କାରଣ ଏଇଟା ବହୁତ ଛୋଟ ୱେୟାର୍ ହେଉଛି। ଆମେ ଗୋଟେ 2 m 3 m ଗୋଟେ ୱେୟାର୍ କନେକ୍ଟ କରିକି ତା'ର ଗୋଟେ ପ୍ଲଗ୍ଟା କନେକ୍ଟ କରିଦେବା, ଯେଉଁଟାକି ଆମ ପାଇଁ ସେଫ୍ଟି ହେବ, ଆମେ ସବୁବେଳେ ସେଫ୍ଟିରେ କାମ କରିବୁ। ଏଇଟା ଆର୍ଥିଂ ନୋଟ୍ଟା ଆପଣମାନେ ଦେଖିପାରୁଥିବେ, ଆର୍ଥିଂ କମ୍ପଲସରି ସବୁ ଜିନିଷରେ ସେଫ୍ଟି, ଆର୍ଥିଂ ଫାଷ୍ଟ ଅଫ୍ ଅଲ୍ ଲାଇଟିଂ ହେବା ପୂର୍ବରୁ ଏଇଟା ଜିନିଷକୁ ଆମର ପ୍ରୋଟେକ୍ସନ୍ କରିବ। ତ ଆର୍ଥିଂ ଆମ ନିହାତି ଦରକାର, ଏଇଟା ଆପଣ ଦେଖିପାରୁଥିବେ କ୍ରମ୍ପଟନ୍ର ଡିଟେଲ୍ସଟା, ମଟର୍ରେ ତା'ର ଯେଉଁଟା ମ୍ୟାନୁଫ୍ୟାକ୍ଚର ଲେଖା ହେଇଛି ଯେଉଁଟା ଡିଟେଲ୍ସଟା, ତା'ର ନେମ୍ ପ୍ଲେଟ୍ଟା, ଆଉ RPM ଏହାର ରହୁଛି ଗୋଟେ ମିନିଟ୍ରେ 2780 RPM। ତା'ର ଏଇଟା ହେଉଛି ପମ୍ପ ନମ୍ବରଟା, ବାକି ଏଇଟା ଦେଖିପାରୁଥିବେ କାପାସିଟି, ଭୋଲ୍ଟେଜ୍ ଏକ୍ସେଟ୍ରା ବଗେରା, ସେଲ୍ଫ ପମ୍ପିଂ, ଆଉ ମଡ଼େଲ୍ କେତେ, ଆଡ଼ ରେଞ୍ଜ କେତେ, ଏସବୁ ଜିନିଷ ଡିଟେଲ୍ସ ଆପଣ ଦେଖିପାରୁଥିବେ। ଆମେ ନେକ୍ସଟ ଯିବା ତାକୁ ଇନଷ୍ଟାଲେସନ୍ କେମିତି କରିବା, ନ୍ୟୁ ମଡ଼େଲ୍ଟା ମାର୍କେଟରୁ ଆଣିଲା ପରେ ଭଲସେ ଚେକ୍ କରିକି ଆଣିବା, ଠିକ୍ ଅଛି କି ଭଲ ଅଛି କ'ଣ ହେଲା, ତା'ପରେ ଆମେ ତାକୁ କେମିତି ଇନଷ୍ଟାଲେସନ୍ କରିବା। ସେଇଟା ତା'ର ୱାଟର୍ ସିଲ୍ଡ ଆଇଡ଼ି ଭିତରେ ରହୁଛି, ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆପଣ ବାଲି ଫାଲି ବସିଲେ କିମ୍ବା ଅଧିକା ଦିନ ଗଲେ ୱାଟର୍ ସିଲ୍ କଟିଯାଏ, ଯେଉଁଥିପାଇଁ କି ଏୟାର୍ ନିଏ, ପାଣିଟା ଉଠାଏନି। ତ ଆମେ ତାକୁ କ'ଣ କରିବା, ୱାଟର୍ ସିଲ୍ ସେଇ ଟାଇମ୍ରେ ଚେଞ୍ଜ କରିପାରିବା। ତ ଆପଣମାନେ ଦେଖିପାରୁଥିବେ ନଟ୍ ବୋଲ୍ଟ ବି ସବୁ ଟାଇଟ୍ ଫିଟନେସ୍ ଅଛି, ତ ସବୁ ଜିନିଷ ଆପଣ ଟିକେ ରିଚେକ୍ କରିବା ବି ଦରକାର। ଏଇଟା ବି ହ୍ୟାଣ୍ଡେଲ୍ଟା ଆପଣ ଯୁଆଡ଼େ ବି ଯେମିତି ମ୍ୟୁଜିକାଲ ବକ୍ସ ସବୁ ଟିକେ ନିଅନ୍ତୁ, ଆପଣ ଏକୁ ବି ନେଇକି ଯୁଆଡ଼େ ମାନେ ସେଠି ବି ଯାଇପାରିବେ, ମୁଭମେଣ୍ଟ କରିପାରିବେ ଗଡ଼ିଆ ପୋଖରୀରୁ। ତ ଏଇଟା ତା'ର ଫ୍ୟାନ୍ଟା ରହୁଛି, ଯେଉଁଟାକି ଇନପୁଟ୍ରୁ ଆଉଟପୁଟ୍ ଲେୟାର୍ଟା ଇଏ କରେ। ତ ଆମେ ଏବେ ଏକୁ ଇନଷ୍ଟାଲେସନ୍ କରିବା, ଦେଖନ୍ତୁ ଆଗକୁ କ'ଣ ହେଉଛି।
ଏଇଟା ଯେ ଆପଣ ଦେଖିପାରୁଥିବେ ଏଇଟା ଏୟାର କୁଲିଂଟା, ବାକି ଯେତେବେଳେ ରୋଟେସନ୍ କରେ ମଟରଟା, ଯେତେବେଳେ ଆମର EMF ଇଣ୍ଡ୍ୟୁସ୍ ହୁଏ ରୋଟେଟିଂ କରେ ତ କଏଲ୍ ହିଟ୍ ହେଇଯାଏ ସେଇ ଟାଇମ୍ରେ, ତ କୁଲିଂ ଏଇଟା ଆପଣ ଦେଖିପାରୁଥିବେ ସବୁ ସରଞ୍ଜାମ ଅଛି ଯେଉଁଟାକି ତା'ର ଆଉଟପୁଟ୍ ପାଇପ୍, ଇନପୁଟ୍ ପାଇପ୍, ଆଉ ଷ୍ଟେପ୍ଲିନ୍ ଟେପ୍, ଆଉ ଆମକୁ ରିକ୍ୱାର୍ମେଣ୍ଟ ୱେୟାର୍, ତ ଏଇଟା ଆପଣ ଆମେ ରେଡ଼ି କରିବା। ଏଇଟା ଦେଖିପାରୁଥିବେ ଯେତେବେଳେ ଆଉଟପୁଟ୍ଟା ତା'ର ଗୋଟେ ଭେଲ୍ ଟାଇପ୍ର ରହୁଛି, ତ ଆମେ ତାକୁ ଏବେ କ'ଣ କରିବା, ନାଇଫ୍ ଦ୍ୱାରା ଆମେ ତାକୁ କାଟିବା। ତ ଆମେ ଫାଇନାଲି ତାକୁ କାଟିଦେଲୁ, ଦେଖିପାରୁଥିବେ ଆପଣମାନେ, ତ ଜିନିଷଟା ଏବେ କ୍ଲିନ୍ ହେଇଗଲା, ଯେଉଁଟାକି ଆମର ଆଉଟପୁଟ୍ ବେଳେ ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ଆମେ ଏବେ ଇନପୁଟ୍ଟାକୁ ଚେକ୍ କରିବା। ଇନପୁଟ୍ରେ ଅଲରେଡ଼ି ତା'ର ଭେଲ୍ ସ୍ପ୍ରିଙ୍ଗ ସହିତ ଆଟାଚମେଣ୍ଟ ହେଇକି ଅଛି, ତ ଆମେ ତାକୁ ଖାଲି ପ୍ଲାଷ୍ଟିକ୍ଟା ଓପନ୍ କରିଦେବା କଭର୍ଟା। ଦେଖିପାରୁଥିବେ ଆପଣମାନେ ସକପ୍ ଟାଇପ୍ର ଅଛି, ସେ ଅଟୋମେଟିକ୍ ପାଣିଟାକୁ ଏୟାର୍ଟା ନେବନି, ଅଟକେଇକି ରଖିବ, ଯେଉଁଟାକି ପାଣିଟାକୁ ଆଉ ଆପଣଙ୍କ ମଟର୍ରୁ ଖସିଯିବାକୁ ଦେବନି। ହେ ପରମାତ୍ମା, ଦେଖିପାରୁଥିବେ ଆପଣମାନେ, ତ ଏଇ ଯେଉଁ ନଟ୍ଟି ଅଛି ଥ୍ରେଡ଼୍ଟା, ସିଏ ବି ଫିଲ୍ହାଲ୍ ଏବେ ବି ଟାଇଟ୍ ଅଛି। ତ ଆମେ ଏବେ କ'ଣ କରିବା, ତା ଯେଉଁଟା ଇନପୁଟ୍ ପାଇପ୍ ରହୁଛି, ବେସିକାଲି ଏବେ ପ୍ଲାଷ୍ଟିକ୍ରେ ଆମେ କାହିଁକି ଲଗାଉଛନ୍ତି, ଆମେ ଯଦି ଆଇରନ୍ରେ କିଛି ଲଗାଉଛନ୍ତି ତ ସିଏ ରଷ୍ଟ ହେଇଯିବ, ସବୁବେଳେ ୱାଟର୍ରେ ଜିନିଷଟା ରଷ୍ଟ ହେଇଯିବ, ଯେଉଁଟାକି ଆମେ ପାଣିଟା ୟୁଜ୍ କଲାପରେ ସେ ରଷ୍ଟ ଜିନିଷଟା ପାଣିରେ ଯିବ, ତ ସେଥିପାଇଁ ଏଇଟା ଆମେ ପ୍ଲାଷ୍ଟିକ୍ରେ ତା'ର ଇନପୁଟ୍ଟା ଲଗାଇଦେବା, ଫିକ୍ସ କରିଦେବା। ତ ଆମେ ଷ୍ଟେପ୍ଲିନ୍ ଟେପ୍ ଲଗାଇଦେବା, ଯେଉଁଟାକି ଏୟାର୍ ଲିକେଜ୍ କରିବ ନାହିଁ କି ୱାଟର୍ ଲିକେଜ୍ କରିବ। ଷ୍ଟେପ୍ଲିନ୍ ଟେପ୍ଟା ଆପଣ ଏମିତି ଲଗାଇବେ ସଦାବେଳେ, କାରଣ ସବୁବେଳେ ଟାଇଟ୍ରେ ଯିବା ଦରକାର, ଯେତେ ଟାଇଟ୍ରେ ଯିବ ଷ୍ଟେପ୍ଲିନ୍ ଟେପ୍ଟା ଆପଣଙ୍କ ପାଇଁ ଭଲ। ଦେଖିପାରୁଥିବେ ଆମେ ଭାଇ ଟିକିଏ ଉଚ୍ଚକୋଟୀର ଭିକାରୀ, ଲାଇକ୍ ସବସ୍କ୍ରାଇବ୍ଟା ଆପଣ ନିଶ୍ଚିତ କରନ୍ତୁ। ଆଉ ଦେଖିପାରୁଥିବେ ଆମେ କ୍ଲବ୍ ୱାଇଜ୍ ତାକୁ ଆମେ ଟାଇଟ୍ କଲୁ, ତ ଆପଣ ଜମା ସବୁବେଳେ ଧୀର ପାଣି ପଥର କାଟେ, ଆପଣ ତରତର ହେବେନି, ତରତର ହେନ ତ ଶାନ୍ତି ନାହିଁ। ଦେଖିପାରୁଥିବେ ଏଇଟା ଜିନିଷଟା ଆମେ ଟାଇଟ୍ କଲୁ, ପୁରା ଫୁଲି ଟାଇଟ୍ ଆପଣମାନେ କରିବେ, ଫୁଲି ଟାଇଟ୍ ଆମର ଫାଇନାଲି ଫୁଲ୍ ଟାଇଟ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ ଏଇଠି ହେଇଗଲା, ଏ ଜିନିଷଟା ଫୁଲ୍ ଟାଇଟ୍ ହେଇଗଲା ପରେ ଆମେ ନେକ୍ସଟ୍ କ'ଣ କରିବା, ତା'ର ଇନପୁଟ୍ ପାଇପ୍ଟା ଲଗାଇବା, ଯେଉଁଟା ଟିବ ଷ୍ଟେପ୍ଲିନ୍ ଟେପ୍ଟି ଆପଣମାନେ କ'ଣ କରିବେ, ତାକୁ ଭଲସେ ଟାଇଟ୍ ଫିଟିଂ କରିବେ, କାରଣ ଲିକେଜ୍ ଏୟାର୍ ଲିକେଜ୍ କଲେ ୱାଟର୍ଟା ଆଉଟପୁଟ୍ ଠିକ୍ସେ ଆସିବନି। ଦେଖିପାରୁଥିବି ତ ଆମ କ୍ୱାଣ୍ଟିଟି ଅନୁସାରେ ମୁଁ ଷ୍ଟେପ୍ଲିନ୍ ଟେପ୍ ଲଗାଇଲି, ତ ତା'ପରେ ମୁଁ ତାକୁ କଟ୍ କରିଦେଲି, ତ ହାତରେ ଟିକିଏ ଇଏ କରିଦେଲି, କାରଣ ଷ୍ଟେପ୍ଲିନ୍ ଟେପ୍ଟା ବାହାରିବନି ବୋଲି, ତ ସେଇଟା ଭାରି ସଫ୍ଟଟା, ତ ତାକୁ ଆମେ ଏବେ ରୋଟେଟ୍ କରିକି ଟାଇଟିଂ କରିବା, କ୍ଲବ୍ ୱାଇଜ୍ ରୋଟେଟ୍ କରିବା ତାକୁ, ବି ମିସ୍ମ୍ୟାଚ୍ କରିବେନି, ତା'ର ଯେଉଁ ଥ୍ରେଡ଼୍ ରହୁଛି ଥ୍ରେଡ଼୍ ମିସ୍ମ୍ୟାଚ୍ ହେଲେ ଆପଣଙ୍କର ଟାଇଟ୍ ହେବନି, ସ୍ଲିପ୍ କରିଯିବ। ଫୁଲି ଟାଇଟ୍ ଆପଣମାନେ ତାକୁ କରିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଥ୍ରେଡ଼୍ କରିବେ, ସବୁବେଳେ ମଟର୍ର ମୁହଁଟାକୁ ଫ୍ରଣ୍ଟକୁ ଦେବେ, ଫ୍ରଣ୍ଟକୁ ଆପଣଙ୍କର ସ୍ପାନର୍ରେ ବି ଆପଣ ତାକୁ ଟାଇଟ୍ କରିବେ, କାରଣ ଯେତେ ଆପଣ ଏପଟକୁ ବ୍ୟାଣ୍ଡ କରିକି ଦେବେ। ଦେଖିପାରୁଥିବେ ମୁଁ ତାକୁ କେମିତି କିଭଳି ଭାବରେ ଟାଇଟ୍ କରୁଛି, ଆଉ ଆପଣ ୱାଟର୍ର ଆଉଟଲେଟ୍ଟା ଆପଣ ମାନେ ଫ୍ରଣ୍ଟଲି ଫ୍ରଣ୍ଟରେ ପଡ଼ିବା ଦରକାର, କାରଣ ଏଠି କନେକ୍ଟର ବସ୍ ରହୁଛି, ମଟର ଉପରେ ନ ପଡ଼ିବା ଦରକାର। ଆମର ୱାଟର୍ ନେଲେ ଦେଖନ୍ତୁ ଟାଇଟ୍ ଆଉଟଲେଟ୍ ଏପଟେ, ତ ଆପଣ 90 ଡିଗ୍ରୀ ସିଲାଇ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ବିନ୍ଦାସ୍, କିଛି ଟେନସନ୍ ବି ନାହିଁ, ପୁରା ଷ୍ଟ୍ରଙ୍ଗ ବି ଅଛି, ହଲିବାର ନାହିଁ। ତଳେ ଆପଣ କ'ଣ କରିବେ, ତ ଗୋଟେ ଏବେ ଆମେ ତା'ର ଫ୍ରଣ୍ଟ ନୋଜେଲ୍ଟା ଲଗାଇବା, ଯେଉଁଟାକି ୱାଟର୍ଟାକୁ ଟିକେ ମତଲବ ନୋଜେଲ୍ଟା ଯେତେ ଛୋଟ ହେବ ତ ସେ ଅନୁସାରେ ୱାଟର୍ର ଆଉଟଲେଟ୍ଟା ସେଠି ସ୍ପିଡ୍ ରହିବ। ତ ଆପଣ କ'ଣ କରିବେ, ଆଦି କ୍ଷେତ୍ର ସାଇଜ୍ରେ ଗୋଟେ ପଟା ନେଇଯିବେ, ସେ ପଟାରେ ଆପଣ କ'ଣ କରିବେ, 4 ହୋଲ୍ ମାରିଦେବେ, ଡ୍ରିଲ୍ ମାରିଦେବେ,
ମୋଟର ତଳେ ଆପଣ ଫିଟିଂ କରିଦେବେ, ଚାରିଟା ହୋଲ୍ ଅଛି, 300 ନଟ୍ ଲାଗିବ, 1.5 ଇଞ୍ଚ, ଆପଣ ସେଇଟା ଫିକ୍ସ କରିଦେଲେ ଆପଣଙ୍କର ମୋଟରଟି ସେଫ୍ ରହିଲା, କାଦୁ ହେବନି, ନଷ୍ଟ ହେବନି, ଜଙ୍କ୍ ଲାଗିବ ନାହିଁ। ତାହେଲେ ଆମେ ତା ନୋଜଲ୍ଟା ଦେଖିପାରୁଥିବା ଫିଟିଂ କରିବା, ଗ୍ଲୋ ୱାଇଜ୍ ତାକୁ ଆମେ ବି ଟାଇଟ୍ କରିବା, କମ୍ପଲସରି ଥାଏ ନା, ସେଥିପାଇଁ ଆମେ ଲଗେଇଥାଉ, ମାନେ ଆମକୁ ଏଇଟା ପ୍ରୋବ୍ଲେମ ହେବ ଉପରେ ଆମେ ଚଲେଇବାକୁ ବାନ୍ଧି ପାରିବା ନାହିଁ, କନେକ୍ଟରରେ ସେଟ୍ କରିବା ପାରିବା ନାହିଁ। ଦେଖିପାରୁଥିବେ ଆପଣମାନେ ତାକୁ ମୁଁ ଫୁଲି ଟାଇଟ୍ କରିଦେଉଛି ଗ୍ଲୋ ୱାଇଜ୍, ତ ଆପଣ ଢିଲା କରିବେ ନାହିଁ, ଫୁଲ୍ ଟାଇଟ୍ କରିବେ, ଏଇଟା ଦେଖିପାରୁଥିବେ ଟାଇଟ୍ ହେଇଗଲା, ଦେଖିପାରୁଥିବେ ଆପଣମାନେ ପୁରା ଫୁଲି ଟାଇଟ୍ ହେଇଗଲା, ଫାଇନାଲି ଓକେ ଆମର ହେଇଗଲା। ସବୁ ଫିନିସିଂ ୱାର୍କ ବି ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ନଟ୍ ବୋଲ୍ଟ ବି ସବୁ ଟିକେ ଚେକ୍ କରିଦେବେ। ପୋଖରୀରେ ଲଗେଇ ପାରିବା କିମ୍ବା ଆପଣମାନେ ଯେଉଁ ଗାଡ଼ି ଆଗନ୍ତି ତା ଦେହରେ ଲଗେଇ ପାରିବା, ତ ଆମେ ଟ୍ୟୁବଲ୍ରେ ବି ଡାଇରେକ୍ଟ ଲଗେଇ ପାରିବା, ଟିକେ ରହିବା ଦରକାର, କାରଣ ସବୁ କଷ୍ଟାଲ ଲେବଲିଂ ନଥାଏ, ତ ସେଥିପାଇଁ ୱାଟର୍ ଲିକେଜ୍ ନହେବା ଦରକାର। ତାକୁ ଆମେ କ୍ଲବ୍ ଫୁଲ୍ ଟାଇଟ୍ କରିଦେଲେ, ତ ଏକ ଆମେ କ'ଣ କରିବା ଲିକେଜ୍ ନ କରିବା ପାଇଁ ଏକ ଗୋଟେ ଟ୍ୟୁବ୍ ଆମେ ଗୋଡ଼େଇ ଦେବା, ଯେଉଁଟାକି ସାଇକେଲ ଟ୍ୟୁବ୍ ଯେଉଁଟା ବାହାରେ ତାକୁ ଆମେ ଗୋଡ଼େଇଦେବା, ଗୋଡ଼େଇଦେବା ଦ୍ୱାରା କ'ଣ ହେବ ସେ ଆମର ଲିକେଜ୍ କରିବ ନାହିଁ, ପୁରା ଏୟାରଟା ପୁରା ଟାଇଟ୍ କରି ରଖିବ। ଏବେ ଆମେ ଫାଇନାଲି କନେକ୍ଟର ବସ୍ଟି ଚେକ୍ କରିବା, କାରଣ ତା କାପାସିଟର ଠିକ୍ ଅଛି କି ନାହିଁ, କନେକ୍ସନ୍ ଠିକ୍ ଅଛି କି ନାହିଁ, କେଉଁଠି କନେକ୍ସନ୍ ଭୁଲ୍ ଅଛି, କେଉଁଠି ରଙ୍ଗ ଅଛି, କିମ୍ବା କେଉଁଠି ଢିଲା ହେଇଯାଇଛି, ଟାଇଟ୍ ଫିଟିଂ କରିବା। ବାକି ନେକ୍ସଟ ରାଉଣ୍ଡରେ ଆମେ କ'ଣ ଚେକ୍ କରିବା, ତା'ର ଯେଉଁ ଛୋଟ ୱାୟାର୍ଟା ସେ ଦେଇଛି ତ ତାକୁ ଆମେ କାଟିଦେବା, ସେଟା ଆମ ପାଇଁ ପସିବଲ୍ ନୁହେଁ, ଠିକ୍ ନାହିଁ, ଭିତରେ ନୂଆ ୱାୟାର୍ କନେକ୍ଟ କରି 2 ମିଟର 3 ମିଟର ଗୋଟେ କନେକ୍ଟ କରି ଆମେ 5 ପିନ୍ ଗୋଟେ ଲଗେଇଦେବା, ଆମ ପାଇଁ ପୁରା ସେଫ୍ଟି ହେବ ଜିନିଷଟା। ଦେଖିପାରୁଥିବେ ଆପଣମାନେ କାପାସିଟର୍ଟି ରହିଲା, ବାଲାଜୀ କମ୍ପାନୀ ଲାଗିଛି, 15 μF ଫାରାଡ଼େ, ବାଲାଜୀ କମ୍ପାନୀ 40 ଭୋଲ୍ଟ 440 ଭୋଲ୍ଟ ଅଛି, ତା ସିରିଏଲ୍ ନମ୍ବର ଅଛି, 20 ଆମ ମ୍ୟାନୁଫ୍ୟାକ୍ଚର ଠିକ୍ ଅଛି, 210 ମାର୍କା ଅଛି, 2993 କମ୍ପଟନ୍ର ସ୍ପେଶିଆଲି ମେଡ଼୍ ଫର୍ କମ୍ପଟନ୍ର। ତେବେ ଆମେ କ'ଣ କରିବା, ଫେଜ୍ ନ୍ୟୁଟ୍ରାଲ ଆର୍ଥ 3 ଟାଙ୍କ ୱେୟାର୍କୁ ଆମେ କ'ଣ କରିବା, ଏବେ କାଢ଼ିଦେବା, କାଢ଼ିକି ଆମେ ନୂଆ ୱେୟାର୍ ନିଜେ ଲଗେଇବା। ଦେଖିପାରୁଥିବେ ପୁରା ଇଜିଲି ବାହାରି ଯାଉଛି, ଆମେ ତାକୁ କ'ଣ କରିବା, ଇନ୍ସୁଲେସନ୍ ଟେପ୍ ଲଗେଇଦେବା, ତ ଆମେ କନେକ୍ସନ୍ଟିକୁ ଅଲଗା କରିଦେଲୁ, ଯେହେତୁ ଗୋଟେ ପଏଣ୍ଟ କନଷ୍ଟାଣ୍ଟ ରହିବ କାପାସିଟର୍ରେ, ତ ଆମେ ତାକୁ କ'ଣ କରିବା ଫିକ୍ସ ରଖିଦେବା। ଦୁଇଟା ବସିବନି ତା ଝିଅର, ତା'ର ଯେଉଁ ରହୁଛି ରବରଟା, ତ ଆପଣ କ'ଣ କରିବେ ସେ ରବରରେ ୱାୟାର୍ ଦୁଇଟା ଗଳେଇଦେବେ, ଦେଖିପାରୁଥିବେ ୱାୟାର୍ ଦୁଇଟା ଗଳେଇଦେଲି, ଗଳେଇଲା ପରେ ଆପଣ ବକ୍ସ ଭିତରେ ଗୋଟେ ଗଣ୍ଠି ପକେଇଦେବେ, କାରଣ ୱାୟାର୍ଟା ସର୍ଟ ନ ହେବା ପାଇଁ, ସେଟା ଆପଣଙ୍କ ପାଇଁ ଭଲ। ଆପଣମାନେ ଦେଖିପାରୁଥିବେ ଏଠି ଆମେ ଗୋଟେ ଗଣ୍ଠି ପକେଇ, ଆପଣମାନେ ଦେଖିପାରୁଥିବେ ଫିଲହାଲ ମୁଁ ଗୋଟେ ଗଣ୍ଠି ପକେଇଦେଲି, ତ ମୁଁ ଯେତେ ଟାଣୁଛି ମୋର ଆଉ କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ, ତ ଏବେ ଆମେ ଦୁଇଟା ୱାୟାର୍କୁ କନେକ୍ସନ୍ କରିଦେବି, କରିଦେଇକି ତ ସେଲୋ ଟେପ୍ ଲଗେଇ ଟେଷ୍ଟ କରିଦେବି। ୱାଇଣ୍ଡିଂରେ ଯେଉଁ କ'ଣ କ'ଣ ୱେୟାର୍ ବାହାରିଛି, ଗୋଟେ ରେଡ୍, ଗୋଟେ ହ୍ୱାଇଟ୍, ଗୋଟେ ବ୍ଲାକ୍, ତ ହ୍ୱାଇଟ୍ଟା ଆପଣ କାପାଇଟର ହ୍ୱାଇଟ୍ରେ ଜଏନ୍ କରିବେ, ବ୍ଲାକ୍ଟା ବ୍ଲାକ୍ରେ, ରେଡ୍ଟା ଡାଇରେକ୍ଟ ଫେଜ୍।
फाइनाल आपड़ फुली कनेक्टेड करेंगे कारण एक ब्रिटेन जॉइंट ना टी जॉइंट करेंगे ना कौन हम ना लूज कनेक्शन है कि स्पार्क कर आपंकर फ्यूचर रे प्रॉब्लम आसो देखिपे आम कौन कलु जॉइंट कलु तापर आप कॉम्बिनेशन प्लेयर आउ थे टाइट करेंगे कलापर आप सेलोटेप मारे देखिपे मु जॉइंट किमी भाव कर वन साइड वायर पदा को टाइट करी बाकी सेकंड वायर टाक टाइट करी नॉर्मल यात्रा मुड़ी नहीं क्या ऐसे लूज हो कनेक्शन ठीक से रही फेज न्यूट्रल फाइनाली कनेक्शन हो गला कौन करवा सेलोटेप मार दे कैपेसिटर भितर रखीदल एवं नौ टाइम टाइट करदे देखिपे न्यूजेट पूरा ओके अच्छे तो फिलहाल आम नौ टाइट करदे नेक्स्ट टाइम टेस्ट करिया कूलिंग फैन पाखे तार कभरटा जोटा प्लास्टिक रे तो आपण मैंने धरला बेले देखिए धरवे हैंडल को धरवे ना प्लास्टिक हल्का से रखिए ना भांगी जापे खोली आपड़ टाइट करेंगे व्टर जिनस व्टर पड़गले प्रोब्लेम हो सर्ट सर्किट भी हो जापे देखिपे आपण मैंने तो मुझे टाइट करदे एवं कौन करूब उड़ेदे कहीं किसी प्रॉब्लम हाँ तो पूरा परफेक्ट पूरा टाइट फिटनेस ट्यूटी पूरा आम फाइनाली टाइट हो गला आप देखिपे कौन करेंगे एनसिल लगे तो दीटा गोल एनसिलटा लगेदे आमर जो स्टेपलेन टेप लगी जोटा कनेक्टर जॉइंट रोचे सी आई वाटर हिं कि प्रोब्लेम एयर रही वाटर किसी लिकेज कर पूरा स्ट्रंगली रही जिनसा सेटिंगटा पूरा स्ट्रंग होती आमर आम गोटे वाशर देख नट टाइट कर दिखती सेमती देखिपे दुटा जिनस नेबी गोल पांच रु दस मिनट को गोल तर ओरिजिनल पल आस अठाशा मिक्सअप है देखिपे धीरे धीरे कलर भी चेंज हो धीरे धीरे जिनस पूरा टाइट भी हो जाए बस एम कौन करल मेकानिकल पार्ट रे लगे देखिपे मुझे लगे
ବାସ୍ ସବୁବେଳେ ଆମେ ଏନସିଲ୍ ଲଗେଇଦେଲେ ତାପରେ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ କ'ଣ କରିବୁ, ଆଉ କେଉଁଠୁ ପାଇବୁ ଯେଉଁଟା ଆମେ ଗାଡ଼ି ଧୋଇବା ପାଇଁ, ବାଡ଼ିରେ ପରିବା ଦେବା ପାଇଁ, ଏମର୍ଜେନ୍ସି କିଛି କାମ ପାଇଁ, ମାଟି ଖାଇଦେବା ପାଇଁ। ତ ଆମେ ତା'ର ଯେଉଁ ପାଇପ୍ଟା ଆପଣମାନେ ଦେଖିପାରୁଥିବେ, ପାଇପ୍ର ବହୁତ ସାରା କ୍ୱାଲିଟି ରହୁଛି। ଗୋଟେ ନର୍ମାଲ୍, ଗୋଟେ ହାର୍ଡ଼, ନର୍ମାଲ୍ ଯେଉଁଟା ଆମର ହାର୍ଡ଼ ଯେଉଁଟା ରହିବ, ତ ପ୍ଲାଷ୍ଟିକ୍ ପାଇପ୍ର ଭେରାଇଟି ପ୍ରକାର କ୍ୱାଲିଟି ରହୁଛି। 450, 550, 450, 750, ବଢ଼ିଆ ବଢ଼ିଆ କ୍ୱାଲିଟି ରହୁଛି। ଆପଣ କ୍ୱାଲିଟି ଅନୁସାରେ ଆଣିବେ, ଆପଣଙ୍କ ୟୁଜ୍ ଅନୁସାରେ। ଏଇ ପାଇପ୍ଟି ବହୁତ ବଢ଼ିଆ, ମାର୍କେଟ୍ ବି ନେଉଛି, ବହୁତ ଭଲ କ୍ୱାଲିଟିଟା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି। ମାର୍କେଟରୁ ଆପଣ ଜିନିଷଟା ଆଣିଲା ବେଳେ ଟିକେ ଦେଖିବେ, କାରଣ କେଉଁଠି କଟା ରହିଯିବ, ଆଉ ପ୍ରଡ଼କ୍ସନ୍ ପ୍ରୋବ୍ଲେମ୍ ଥାଇପାରେ। ଆମେ ଏଇଟା ବି ନଜରରେ ଫିଟିଂ କରିବା, ଫିଟିଂ କରି ତାକୁ କ'ଣ କରିବା, ସେମିତି ଟ୍ୟୁବ୍ ଖଣ୍ଡେ ତାକୁ ଭିଡ଼ିଦେବା, ନହେଲେ କ୍ଲାମ୍ପ ଦେବା। ତ ଏବେ ଦେଖନ୍ତୁ ମୁଁ ତାକୁ ସପ୍ଲାଏ ଦେଲି, ଆପଣମାନେ ଦେଖିପାରୁଥିବେ ମଟର୍ଟି କେମିତି ଘୁରୁଛି। ଆମର ଫାଇନାଲି ଓକେ ଅଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ମୋ ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ।